ధను రాశి ఫైవ్ ఆఫ్ పెంటాకిల్స్, కింగ్ ఆఫ్ కప్స్, త్రీ ଅଫ୍ କପ୍ସ ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଇମୋସନ୍କୁ, ନିଜର ଇମୋସନ୍କୁ, ନିଜର ଇଚ୍ଛାକୁ ଜଗିବା ପାଇଁକି, ପାଇବା ପାଇଁକି କିଛି ପେ କରିବାକୁ ପଡ଼ିବ। ଠିକ୍ ଅଛି, ଆପଣ ପ୍ରାଇସ୍ ଦିଅନ୍ତୁ। ପ୍ରାଇସ୍ କିଛି କର୍ମର ହେଇପାରେ, କିମ୍ବା ପରିଶ୍ରମର ହେଇପାରେ, କିମ୍ବା ପଇସାର ହେଇପାରେ। ଆଜି ପି ଲେଟର୍ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ବହୁତ ବ୍ୟସ୍ତ ରହିବେ, ବ୍ୟସ୍ତତା ଭିତରେ ସମୟ କଟିଯିବ। ଆପଣ କିଛି ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି ବା ଏକ୍ସଚେଞ୍ଜ କରିବାକୁ ଚାହୁଁଛନ୍ତି, ଇଏ ସବୁ ପାଇଁକି କିଛି ଅଫର୍ ଆପଣଙ୍କୁ ଅବଶ୍ୟ ମିଳିବ। ସେଥିପାଇଁ ବି କିଛି ଆପଣ ଏକ୍ସଟ୍ରା ପେ କରିବେ। ମାଆଙ୍କ ସହିତ ଆଜି ଯୁକ୍ତିତର୍କ କରନ୍ତୁ ନାହିଁ, ଆପଣଙ୍କ ପାଇଁ ବେଟର୍ ରହିବ। କ୍ୟାରିୟରକୁ ଚେଞ୍ଜ କରିବା ପାଇଁକି ଆପଣ ଆଜି କିଛି ଷ୍ଟେପ୍ ନେଇପାରନ୍ତି, କିମ୍ବା କ୍ୟାରିୟରର ହାଇଲାଇଟ୍ ରହିବ। ଯେଉଁମାନେ ଜବ୍ ଇଣ୍ଟରଭ୍ୟୁ ଦିଗରେ ଚେଷ୍ଟା କରୁଛନ୍ତି, ଏ ଦିଗରୁ ଅବଶ୍ୟ କିଛି ଆପଣଙ୍କୁ ନ୍ୟୁଜ୍ ମିଳିବ। ମହିଳାମାନେ ଘର କାମ ସହିତ ବାହାର କାମ କରିବସିବେ। କିଛି କିଣାକିଣି କରିବା କିମ୍ବା କିଣା ବିକ୍ରି ବି କରିବା, ଏସବୁର ଯଦି ଆଜି କଥା ଚାଲୁଛି, ଏ କଥା ଟିକିଏ ଆଗକୁ ବଢ଼ିବ। ମାଆଙ୍କର ହେଲ୍ଥକୁ ନେଇକି ଚିନ୍ତିତ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11। ପ୍ରତିକାର ହେଉଛି ଆପଣ ଶିବ ଭଗବାନଙ୍କୁ କ୍ଷୀରଯୁକ୍ତ ଫୁଲ ଆପଣ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।